ୱାର୍ଲଡ କପ୍ 2023 ଦିନକୁ ଦିନ ରୋମାଞ୍ଚ ଆଡ଼କୁ ଗତି କରୁଛି। ଗତ 28/10/2023 ତାରିଖ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆର ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଦର୍ଶକକୁ ବାନ୍ଧି ରଖିଥିଲା। ମ୍ୟାଚ୍ର କ୍ଲାଇମାକ୍ସ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା। ସେହି ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟରେ ସର୍ବୋଚ୍ଚ ରନ୍ ସ୍କୋର ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ବେଷ୍ଟ ଚେଜ୍ କରି ମାତ୍ର 5 ରନ୍ରେ ହାରିଗଲା। ସେହିପରି ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ପଏଣ୍ଟ ଟେବୁଲ ଅନୁସାରେ ସାଉଥ ଆଫ୍ରିକା 1 ନମ୍ବର ସ୍ଥାନରେ ସର୍ବାଧିକ ପଏଣ୍ଟ ସହ ଦଖଲ କରିଛି। ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ଅନୁଷ୍ଠିତ ହେବ ମହା ଲଢ଼େଇ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଭାରତ ସହ ମ୍ୟାଚ୍ର ପଏଣ୍ଟ ଟେବୁଲରେ 9 ନମ୍ବରରେ ଥିବା ଇଂଲଣ୍ଡ ସହ ଏହି ମ୍ୟାଚ୍ ଆଜି ଅନୁଷ୍ଠିତ ହେବ। ତଥାପି ଇଂଲଣ୍ଡକୁ ଭାରତ ସହଜ ନେବା ଉଚିତ ହେବ ନାହିଁ। ସମୟ ସ୍ଥାନ ଭାରତ ସପକ୍ଷରେ ଯିବ। ତଥାପି କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ମାତ୍ର ଭାରତ ଯେ ବିଶ୍ୱକପ୍ ବିଜୟ ହେଉ, ଏହା ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।